अनंतगिरी पहाड़ मझेरे गोटे भयानक रास्ता को पार कला कनकगिरी नामक गाँ टीए से गाँर प्रथम घर लोभी वंशंकर ठीक ना भली लोकों चरित्र भी बहुत लोभी थिला। टंका पाई कौन सी नीच काम करने को सेमाने प्रस्तुत रहुथिले। वर्तमान इते बड़ घरे केवल तीन जन ही रहुथिले। वसंतराव निज द्वितीय स्त्री रोजा सहित आउ प्रथम स्त्री सरलार पुओ अप्पू सहित निज अजा ठारू मिलिथिबा सबु धन संपत्तिर घमंड रे वसंतराव भी गाँ लोकों अधिक सुधरे टंका दे तांकठो तीनि गुण नौथिला। आउ जो गाँ लोक टंका दे पारुनथिला तार घर जमी सबु जिनिष को जोर जबरदस्त हड़प करुथिला। मालिक दया करिकि मो गाई को मोठु नेबेनी ए मोर सहारा मोठु नेथिबा पैसा नेकि तू गाई को नेकि जा जदि तू मोर टंकाटा को न देलु हेले मु तोर गाई को कोठी बिकि देबी। एही भळी टंका लोफरे थिबा बसंतराव को घरे जमारु सुख शांति नथिला। प्रथम स्त्रीर पु अपु जन्मरु ही से अपंग थिला। चाली बुली पारु नथिला, कथा भी कहु नथिला, सबुबेले गोटिए चेयर रे ही बसुथिला। कौन पाई एमती निष्ठुर हे गाँ लोकों ठारु एमती टंका नौ जो हाँ आगामी दस पीढ़ी जदि बसिकी खाइबो तेबे भी सरिबनी काहे के ते लोभ थाले मो पाखरे संपत्ति अछि हेले मु कोन लोक मानुकु दान रे दउथिबि ना कोन तोते किछि जणा नै एमिति हेले मोर वंश पाखरे कोन थिबो उत्तराधिकारी किआउ बंचि छि गोटाई बोली पुओ से भी ठीक से ठिया भी हेई पारुनी हाउ मोर तो संतान कथा छाड़ आउ कहा पाई एते तमे संघर्ष करूछ चुप करे जेतिकि भी टंका दरकार हेले भी मु अपू को ठीक करिकि रहिबी देखिनेबू। अंधार होउथिला। बाहर गौशाला कबाट बंद करी घर भीतर आउ बाहर लाइट बंद करी कबाट झरका बंद करी समस्ते सोइथिले। आउ अंधार हेला परे लोभी घरर सबु कबाट आउ झरका बंद हो जाउथिला। घन अंधार रे पूरा राती बीतु थिला। आउ अंधार हेला परे केही भी घरु बाहर को जाउ नथिले काहेकि ना तांको घर चारि पाखरे गोटिए भूत बुलु थिला। आउ जदि केही बाहर को आसिला तेबे ता मृत्यु सुनिश्चित थिला। एतिके नुह अनंतगिरी पहाड़ मार्ग रे जेबे भी केही सेम मार्ग दे कनकगिरी आसुथिबा रास्ता रे राति हेला परे केही भी जाउ नथिले कारण ताहा गोटे भूतिया रास्ता थिला। সেই ভয়ানক শব্দ ঠারু ডরি যাই সে বাটোই আহরি জোরে জোরে চালিলা। তা পছরে সেই ভূতর পাদ আহরি শীঘ্র চালুথিলা। হে ঠাকুর, এ কাহার পাটি থিলা? এতে রাতিরে কিয়ে পাটি করুছি? হে ঠাকুর, মু কাইকে এইঠে আসিলি? ঠাকুর মতে বঞ্চাও। বঞ্চাও বঞ্চাও ভূত ভূত মো বর সহিত মো বাহাঘর কেবে হব? মো বর সহিত মো বাহাঘর কেবে হব? এমিতিয়া ভয়ঙ্কর হস শুনি সেই বাটোই সেইঠি অচেত হইকি গলি পড়িলা। সেই ভূতর হাত সেই বাটোইর বেগকু চিপুথিলা। তাপরে পাদরে তাকু লাত গোইঠা বি মারুথিলে। আউ ভূত মুন্ডরু বাহারুথিবা জিভ তার সবু রক্ত বি তাকু মারিদেলা। তাপরদিন সকালে সবু গাঁ লোক গোটিয়ে জায়গায় বসি কালি রাতিরে পুনি গোটে মৃত্যু হয়েছি
राति हेले ही से रास्ताटा एते भयंकर काहीकि हुए काहाकु भी जणा नाही। आज कनगिरी रास्ता रे गोटे बोर्ड लेखिकी चिपके दिया। अंधार हेला परे से रास्ता दे जे भी जीव मरी जीव एही परी गोटे बोर्ड रे बड़ अक्षर रे लेखिकी ताकु टंगे दिया गला। किंतु तापरे केही ना केही रास्ता भूली जाए। से भूतिया रास्ता को आसी निज जीवन हरौथिला। ଏହି ଭଳି ଗୋଟିଏ ଦିନ ରାତି ସମୟରେ କଣ ଲେଖା ହେଇଛି ଏ ରାସ୍ତାରେ ଭୂତ ଅଛି ଗଲେ ମରିଯିବ ହେଲେ ତ ମୋତେ ଏ ରାସ୍ତାରୁ ହିଁ ଯିବାକୁ ପଡ଼ିବ। ଭୈରବ ଲଙ୍କାରେ ରହୁଥିବା ନିଜ ଗୁରୁକୁ ଦେଖା କରିବା ପାଇଁ ଜଣେ ସାଧୁ ଭୂତିଆ ରାସ୍ତାରେ ପ୍ରବେଶ କଲେ। ମଝିଆ ମଝି ପହଞ୍ଚିଲା ପରେ ସାଧୁକୁ ଭୂତ ଦେଖୁଥିଲେ। ମୋ ବର ସହିତ ମୋ ବାହାଘର କେବେ ହବ? ମୋ ବର ସହିତ ମୋ ବାହାଘର କେବେ ହବ? ସେଇ ଭୂତର ହସ ଆଉ ତାର ଭୟଙ୍କର ମୁହଁ ଦେଖି ସାଧୁ ଟିକିଏ ବି ଡରିଲେନି। ତୋ ସ୍ୱାମୀକୁ ଆଣିବା ପାଇଁ ଯାଉଛି ରେ, ତୁ ଯଦି ମୋତେ ଏଇଠିରୁ ଯିବାକୁ ଦେବୁ ହେଲେ ମୁଁ ତୋ ସ୍ୱାମୀକୁ ନେଇକି ଆସିବି, ତୋ ବାହା କରେଇବି। ମୋ ବର ସହିତ ମୋ ବାହାଘର ତୁ କରେଇବୁ? ହଉ ଠିକ ଅଛି ଠିକ ଅଛି, ଯା ଯାଇକି ମୋ ବରକୁ ନେଇକି ଆସ। କିନ୍ତୁ ଏ ସାଧୁ ମନେ ରଖିଥିବୁ, ଗାଁକୁ ଯାଇ ସେ ଲୋଭୀମାନଙ୍କ ଘରେ ରହିବୁନି। ଏହା କହି ତିନି ଭୂତ ସେଇଠୁ ଉଭାନ ହେଇଗଲେ। ସେଇ ଅନ୍ଧାରରେ ଚାଲି ଚାଲି କନକଗିରି ପ୍ରବେଶ ଦ୍ୱାର ପାର କଲା ପରେ ସେପଟ ପ୍ରଥମ ଘରେ ଗୋଟିଏ ପ୍ରେତ ଘୋଡ଼ା ସବୁଆଡ଼କୁ ନଜର ଦେଉଥିଲା। ବହୁତ ଭୟଙ୍କର ରକ୍ତରେ ସେ ଚୁଡ଼ୁବୁଡ଼ୁ ହେଇଥିଲା। ସେଇ ପ୍ରେତ ଘୋଡ଼ା ଟିକିଏ ଆଗକୁ ଯାଇ ଦେଖିଲା ପରେ ସବୁଆଡ଼େ ଶୂନଶାନ, ଆଉ ସେଇ ରାସ୍ତା ଦେଇ ଦୁଇ କଙ୍କାଳ କାନ୍ଧରେ ସବାରି ସଜେଇ ସେଇ ସବାରିରେ କନ୍ୟାର ମୁଣ୍ଡ ନଥିଲା। ଏସବୁ ଜିନିଷ ଆଶ୍ଚର୍ଯ୍ୟ ହେଇ ସେ ଦେଖୁଥିଲା। ସାଧୁ ସାମ୍ନାରେ ସେ ପାଲିଙ୍କି ଯାଇ ଲୋଭୀ ପରିବାର ଘର ସାମ୍ନାରେ ସେଇ ଘୋଡ଼ା ପଛରେ ବୁଲିଲା। ତୁରନ୍ତ ସାଧୁ ନିଜ କମଣ୍ଡଲରୁ ଅଭିମନ୍ତ୍ରିତ ଜଳକୁ କାଢି ସକାରତମ ବିକାରତମ ଆତ୍ମବନ୍ଦନମ ଦିଗବନ୍ଦନମ ବ୍ରିମ କିମ ମମ ଫଟ ଏତିକି କହି ସେଇ ମନ୍ତ୍ର ଜଳକୁ ଘରେ ଛିଞ୍ଚିଲା ପରେ ସେଇ ପାଲିଙ୍କି ଆଉ ଘୋଡ଼ା ସବୁ ଉଭାନ ହେଇଗଲା। ସାଧୁ ଦ୍ୱାରା ସେ ଘର କବାଟ ବହୁତ ଥର ବାଡ଼େଇଲା ପରେ ମଧ୍ୟ କେହି ବି କବାଟ ଖୋଲିଲେନି। ତେବେ ସାଧୁ ଆଗକୁ ବଢ଼ିଗଲେ। ଗାଁ ଭିତରେ ଥିବା ଗୋଟେ ଗଛ ତଳେ ବସିଲେ। ତା ପରଦିନ ଚାଲି ଚାଲି ଯାଉଥିବା ସାଧୁ ରାମ ପ୍ରଧାନ ତାଙ୍କୁ କହିଲେ, ଶ୍ରୀମାନ ଆପଣଙ୍କୁ ଦେଖିବାରେ ଶକ୍ତିଶାଳୀ ଲାଗୁଛି, ଆମ ଗାଁରେ ଗୋଟେ ସମସ୍ୟା ଅଛି, ଦୟାକରିକି ତାହାର ସମାଧାନ ଦିଅନ୍ତୁ। ଏତିକି କହି ଗ୍ରାମ ପ୍ରଧାନ ଗାଁ ଲୋକଙ୍କର ସମସ୍ୟାକୁ ତାଙ୍କ ଆଗରେ କହିଲେ। ହଁ, କାଲି ରାତିରେ ମୁଁ ଦେଖିଥିଲି ସେ ଭୂତ ହାତରୁ ଆପଣମାନଙ୍କୁ ନ ବଞ୍ଚିକି ମୁଁ କୋଉଠି ବି ଯିବିନି। ଧନ୍ୟବାଦ ସ୍ୱାମୀଜୀ, ଏଟା କହିକି ଆପଣ ସାହସ ବଢ଼ାଇ ଦେଲେ, ଦୟାକରିକି ଆମ ଘରେ ଆସି ରୁହନ୍ତୁ। ନା, ମୁଁ ଲୋଭୀ ବଂଶରେ ହିଁ ରହିବି। ନା ନା ସ୍ୱାମୀଜୀ ନୁହେଁ, ସେ ଘର ଆଖପାଖରେ ଭୂତମାନେ ରହୁଛନ୍ତି, ସେଇଠି ରହିବା ଆପଣଙ୍କ ପାଇଁ ଠିକ ହବନି, ହେଲେ ସେମାନେ ଭାରି କଞ୍ଜୁସ, ମୋତେ ସେଇଠି ହିଁ ରହିବାକୁ ପଡ଼ିବ। ସେଇଠି ରହିକି ସେ ଭୂତମାନଙ୍କୁ ଭଗେଇକି ଏ ଗାଁର ସମସ୍ୟାକୁ ସମାଧାନ କରିବାକୁ ପଡ଼ିବ। ଏତିକି କହିଲା ପରେ ଗ୍ରାମ ପ୍ରଧାନ ବାରମ୍ବାର କହିଲା ପରେ ବି ସାଧୁ ଆଉ ମାନିଲେନି, ଆଉ ଲୋଭୀ ଘରକୁ ଚାଲିଗଲେ।
ବସନ୍ତରାଓ ସେହି ସମୟରେ ଘରେ ନଥିଲା। ତା ସ୍ତ୍ରୀ ରୋଜା ଘରେ ସ୍ୱାମୀଙ୍କୁ ଡାକି ଭୋଜନ କରେଇଲା ଆଉ ତାର ଆଦର ସତ୍କାର କଲେ। ଏତିକିରେ ବସନ୍ତରାଓ ବି ଆସିଗଲା। କିଏ ଆଙ୍କୁ ଖୁଆଇକି କାହିଁକି ମୋର ଟଙ୍କା ବରବାଦ କରୁଛ? ଶୁଣନ୍ତୁ, ଆପଣ ଖାଇବା ପଇସା ଦେଇକି ଏଠାରୁ ପଳାନ୍ତୁ। ମୋ ପାଖରୁ ଟଙ୍କା କେମିତି ବାହାରିବ? ମୁଁ ତ ସନ୍ନ୍ୟାସୀ। ସନ୍ନ୍ୟାସୀ କହିକି ଏମିତି ବିନା ମୂଲ୍ୟରେ ଖାଇକି ଲାଜ ଲାଗୁନି? ବିନା ମୂଲ୍ୟରେ ନୁହେଁ, ମୋର ପୁଣ୍ୟ ମୁଁ ତମକୁ ଦେଇଦେବି। ତମର ପୁଣ୍ୟ ମୋତେ ଦରକାର ନାହିଁ, ଯାହା ଖାଇଛ ତାହାର ଟଙ୍କା ଦେଇକି ଏଇଠାରୁ ପଳାଅ। ସ୍ୱାମୀ, ସେ ସେମିତି କଥାବାର୍ତ୍ତା କରନ୍ତି। ଆପଣ ଯାହା ବି ଆଶୀର୍ବାଦ ଦେବାକୁ ଚାହୁଁଛନ୍ତି ମୋ ପୁଅ ଅପୁକୁ ଦିଅନ୍ତୁ ଆଉ କୃପା ଦୃଷ୍ଟି ରଖନ୍ତୁ। ଏତିକି କହି ସାଧୁ ନିଜ ମନ୍ତ୍ର ଶକ୍ତିରେ କମଣ୍ଡଳରୁ ଜଳ ବାହାର କରି ଚେୟାରରେ ବସିଥିବା ଅପୁ ଉପରକୁ ଛିଞ୍ଚିଲା ପରେ ଅପୁ ଉଠିକି ବସି ପଡ଼ିଲା ଆଉ କଥା ବି କହିଲା। ମା, ବାପା, ଏଇ ସବୁ ଜିନିଷ ଦେଖି ବସନ୍ତରାଓ ଆଶ୍ଚର୍ଯ୍ୟ ହେଇଗଲା। ସ୍ୱାମୀ, ଗୋଟେ ମୁଠି ପାଣିରେ ଏତେ ଶକ୍ତି, ଏତେ ଟଙ୍କା ଖର୍ଚ୍ଚ କରିବା ପରେ ବି କିଏ ବି ଠିକ କରିପାରିଲାନି। ଆପଣ ପାଣି ରୁହି କରି ଦେଖିଲେ। ଶକ୍ତି ପାଣିରେ ନୁହେଁ, ପୁଣ୍ୟରେ ଅଛି। ତେବେ ସଞ୍ଜ ନଈ ନଈ ଆସୁଥିଲା। ଲାଇଟକୁ ବନ୍ଦ କରି ହଡ଼ବଡ଼ ହେଇ କବାଟ ବି ବନ୍ଦ କରି ଶୀଘ୍ର ଶୀଘ୍ର ଗୋଶାଳାର କବାଟକୁ ବନ୍ଦ କରିବା ପାଇଁ। ଏତେ ଶୀଘ୍ର ଶୀଘ୍ର ସବୁ କବାଟ ବନ୍ଦ କରୁଛ କାହିଁକି? ଅନ୍ଧାର ହେଲେ ହିଁ ବିପଦ ବଢ଼ିଯାଏ। ଏତିକି କହି ବସନ୍ତରାଓ ସବୁ କଥା ସାଧୁକୁ ବିସ୍ତାରରେ କହିଲା। ମୋତେ ସବୁ କିଛି ଜଣା ଅଛି, ତମ ବିଷୟରେ, ତମ ବଂଶ ବିଷୟରେ, ଏ ଗାଁର ବିଷୟରେ। ତମ ଦ୍ୱାରା ଭୁଲ ହେଇଥିବା ଯୋଗୁଁ ପୁରା ଗାଁକୁ କାହିଁକି କଷ୍ଟ ଦଉଛ? ତମ ଭୁଲ ପାଇଁ ହିଁ ତମ ପୁଅ ଏମିତି ହେଇଛି। ଛୁଆକୁ ଜନ୍ମ ଦେଇକି ତମ ସ୍ତ୍ରୀ ମରିଯାଏ, 8 ବର୍ଷ ହେଲାଣି ଦ୍ୱିତୀୟ ବାହା ହେଇଛ, ଛୁଆ କିଛି ହେଇନି ଆଉ ହବ ବି ନାହିଁ। ମୋ ଭୁଲ ଯୋଗୁଁ ଗାଁ ମାନଙ୍କୁ ଦଣ୍ଡ ମିଳୁଛି, ଏଇ ଜିନିଷଟା ମୋତେ ବି ଜଣା ନଥିଲା। ଆମେ ଏମିତି କଣ କରିଦେଲୁ? ମୁଁ କଣଟା କଲେ ଏ ଭୂତ ସମସ୍ୟା ଦୂର ହବ? ମୁଁ ଯେମିତି କହୁଛି ସେମିତି କର। ସେ ଭାସୁଥିବା ଝିଅର ମୁଣ୍ଡ ଆଉ ପାଲ୍କି ଆସିବା ଆଗରୁ ହିଁ ତମକୁ ସେ ଭୂତ ରାସ୍ତାରେ କୋଠିଆ ଯିବାକୁ ପଡ଼ିବ। ଆରେ ବାପରେ, ଗାଁର ପରିବେଶକୁ ଛାଡ଼ିକି କେବେ ବି କାହାକୁ କୋଠି ଯିବା କଥା ନୁହେଁ। ମୋର ବାପା ମୋଠୁ ରାଣ ନେଇଥିଲେ, ସେ ଭୂତ ରାସ୍ତାରେ ଗଲେ ମୁଁ ତାଙ୍କ ହାତରୁ ମରିଯିବି, ମୁଁ ଯିବିନି। ଯିବାକୁ ହିଁ ପଡ଼ିବ, ଆଉ କିଛି ରାସ୍ତା ନାହିଁ। ମା, ମୁଁ ଯାହା କହୁଛି କର, ଯାଅ, ଯାହା କହୁଛି ସେଇଟା କର, ତମକୁ କିଛି ବି ହବନି। ରାସ୍ତାରେ କିଏ ମିଳିଲେ ଏ ଡରିବନି, ଯାହା ବି କହୁଛି ସେଇଟା ଦେଇଦେବ, ମନା କରିବନି। ମୁଁ ମଲ୍ଲିକାର ବାହାଘରେ ଯାଉଛି, ମୋତେ ରାସ୍ତା ଛାଡ଼ି ଦିଅନ୍ତୁ। ଏତିକି କହି ଆଗକୁ ବଢ଼ିଲା। ବାହାରକୁ ବାହାରି ଗଲା ପରେ ପ୍ରେତ ଘୋଡ଼ା ଶୀଘ୍ର ଶୀଘ୍ର ଦୌଡ଼ି ଆସି ତା ଆଗକୁ ଆସୁଥିଲା। ମୁଁ ମଲ୍ଲିକାର ବାହାଘରେ ଯାଉଛି, ମୋତେ ରାସ୍ତା ଛାଡ଼ି ଦିଅନ୍ତୁ। ମୁଁ ମଲ୍ଲିକାର ବାହାଘରେ ଯାଉଛି, ମୋତେ ରାସ୍ତା ଛାଡ଼ି ଦିଅନ୍ତୁ। ମୁଁ ମଲ୍ଲିକାର ବାହାଘରେ ଯାଉଛି, ମୋତେ ରାସ୍ତା ଛାଡ଼ି ଦିଅନ୍ତୁ। ଆଗକୁ ବଢ଼ିଲା ପରେ ତାକୁ 2 କଙ୍କାଳ ପାଲିଙ୍କିରେ ଧରି ଆସୁଥିବାର ତା ଆଡ଼କୁ ଦେଖାଗଲା। ସେଥିରେ ମୁଣ୍ଡ ନଥିବା କନିଆ ବି ବସିଥିଲା ଆଉ ଶରୀରରୁ କେବଳ ରକ୍ତ ହିଁ ବୋହୁଥିଲା। ତାକୁ ଦେଖିକି ଡରିକି ଆଉ ଜୋରେ ସେ କହିଲା, ମୁଁ ମଲ୍ଲିକାର ବାହାଘରେ ଯାଉଛି, ମୋତେ ରାସ୍ତା ଛାଡ଼ି ଦିଅନ୍ତୁ। ମୁଁ ମଲ୍ଲିକାର ବାହାଘରେ ଯାଉଛି, ମୋତେ ରାସ୍ତା ଛାଡ଼ି ଦିଅନ୍ତୁ। ମୁଁ ମଲ୍ଲିକାର ବାହାଘରେ ଯାଉଛି, ମୋତେ ରାସ୍ତା ଛାଡ଼ି ଦିଅନ୍ତୁ। ତା ଆଡ଼କୁ ବଢ଼ୁଥିବା ପାଲିଙ୍କି ଆଉ କଙ୍କାଳ ହଠାତ୍ ଯେମିତି ଉଭା ନେଇଗଲା, ଏକୁଟିଆ ହିଁ ଭୂତିଆ ରାସ୍ତାରେ ପ୍ରବେଶ କଲା। ବିଚିତ୍ର ଆଉ ଭୟଙ୍କର ଶବ୍ଦରେ ସେ ରାସ୍ତା ଆହୁରି ଭୟାନକ ଲାଗୁଥିଲା। ଦିନର ଟହଟ ଖରାରେ ବି ବସନ୍ତରାଓ ସେଇ ରାସ୍ତା ଦେଇ କେବେ ଯାଇନଥିଲା। କୋଉ ରାସ୍ତାକୁ ଯିବାର ଥିଲା ସିଏ ଜାଣିବି ନଥିଲା। ଆଉ ଏମିତି ହିଁ ଧୀରେ ଧୀରେ ଆଗକୁ ବଢ଼ୁଥିଲା ଆଉ କେବଳ ଗୋଟିଏ କଥା ହିଁ କହୁଥିଲା, ମୁଁ ମଲ୍ଲିକାର ବାହାଘରେ ଯାଉଛି, ମୋତେ ରାସ୍ତା ଛାଡ଼ି ଦିଅନ୍ତୁ। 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 ଗଛରେ ଭୂତର ମୁଣ୍ଡ ପ୍ରକଟ ହେଲା। ଓ, ମଲ୍ଲିକାର ବାହାଘରେ ଯାଉଛୁ, ତା ମାନେ ମୋ ବାହାଘରେ ଯାଉଛୁ। ଭୂତକୁ ଦେଖି ଡରୁଥିଲା ବସନ୍ତରାଓ, କିନ୍ତୁ ସାଧୁ ଦେଇଥିବା ସାହସ କାରଣରୁ ହିଁ
ठीक कहिलो, मु मल्लिकार बाहाघरे जाउछि। ओ ताले बाहाघरे कोन उपहार दोजो? कोन दरकार तमे कुह। तो शरीर रे थिबा सब सुन्ना मते दे दे, नहले बाहाघरे नै स्मशान जिबु। इच्छा नथिले बे निज शरीर रो सब सुन्ना से भूत को दे देला। जा जा मल्लिकार बाहाघर को जा। बाहाघर मंडप रो रास्ता कोठी सीधा जा जाडु। एतिकी कही उफान हे गला। ए भली सीधा जाए वसंत राव को पछरु गोटी हाथ आसी ता पिठी लाल करी देला। तुरंत साधु कहिथिबा कथा को से मने पकेला। मु मल्लिकार बाहाघर जाउछि, मु मल्लिकार बाहाघर जाउछि, मु मल्लिकार बाहाघर जाउछि। अरे मो झियो बाहाघर रे जाउछु, कोन उपहार दबु तु ताको? कोन उपहार दरकार तमे कुह। तो शरीर रे थिबा कपडा दरकार। से कहिबा अनुसार सबु कपडा काढी के देइतला। मते इटा कुह बाहाघर रे रास्ता कोठी सीधा चली जा जाडू। इतिकी कहि भूतर हाथ भी उभान हे गला। आ ओई भली भूतर रास्ता रे चालु चालु पछरे दुई कड़ चली चली के आसुथिला। मु मल्लिकार बाहा घरे जाउछि, मु मल्लिकार बाहा घरे जाउछि, मु मल्लिकार बाहा घरे जाउछि। ओहो तो मोर नातुणी रो बाहा घर रे जाउछु, तो बाहा घर रे कोन उपहार आनिछु? कोन दरकार तमे कुह। तो पाखरे कोन बंची जि दबा पाए? अंटा रे चड़ी अछि आ मुंड रे चुट्टी अछि। ठीक अछि निजो चुट्टी दे दे। दबार इच्छा नथिला परे मध्य भूत देथिबा से छुरी रे नेचर चुट्टी काटी से चुट्टी सबु दे देला। बाहाघर मंडप रे रास्ता कोठी डाण पट को पळे जा। एतिकी कहि भूतर गोड़ बि सेठु उभान हे गला। डाण दिग को गला परे बहुत अंधकार थिला। छिबा समय रे से गोटिए गातरे सेठी गळी पड़िला। बारंबार चेष्टा कला परे मध्य सेइ गातरु बाहर को बाहरी पारलानी। से कोनोसी गात नथिला, ताहा तळ थिला। तळ आडको से टाणी हे जाउथिला, जीवन जीवा को हिथिला। एक सेइ समय रे खाइरे थिबा नर कंकाळ परस्पर सह जोड़ी होई पाखरे थिबा गोटे गछरे झुली सीढ़ी भली होई बसंत राव को गातरु बाहर को फोपाड़ी देला। ता पर दिन हेला परे जेते बेले सूर्य किरण पड़िला चेता फेरी पाइथिबा बसंत राव सेठू दौड़ी जाए सबु कथा साधु को कहिला। तुरंत गाँ लोकों साहाज्य रे से दल रे पड़िथिबा नर कंकाळ को बाहर करी से सबु नर कंकाळ को बसंत राव रो घर अगणा रे गोटिए क्रम रे लगे। आज राती 12टा परे मुंड को भलसे धोई की चप्पल पिंधि की सोइबा। ता पर दिन सकाळ रे के भी घररु बाहरी बनी। अंधार हेबा परे समस्ते साधु कहिबा अनुसारे लोभी घर सामना रे सबु नर कंकाळ को क्रम रे सजई से तंत्र विद्या भी आरंभ करि देले। शकीलतम वकीलतम दिगबंधनम आत्मबंधनम हम क्रीम हम फट। ता भीतर गोटे नर कंकाळ उठी कथा कहिबा आरंभ कला। झियो बाहाघर बेसी समय बाकी नुहे, मते जीबा को दियो। तमे माने किए आउ से खाएरे पड़ी की? तमे माने मरिलो केमिति? आमे से खाएरे पड़ी की मरिनु, हमकु मारी पकई छंती। आज ठू 37 वर्ष आगरे मोर झियो बाहाघर मल्लापुर रे हेबार थिला। आमे 13 जण गाँरु बाहाघर पाई बाहरिलु। पाखने थिबा भाबे कि आमे माने अनंतगिरी रो पहाड़ को आसिलु आ मझीरे रास्ता हरे कि एकाना गिरी को आसी गलु। दूर रो आसी थिबा जोगु आमे क्लांत हे जाऊ। सेते बेले आमे मानुकु लोभी रो घर दिसे। श्रीमान काली राती रे मल्लापल्ली रे बाहा घर अछि, आमे समस्ते थकी जाई छु। दया करि कि आमो पाए किछि गोटे उपाय बाहर करि दियंतु। राती रे एठी सोई कि सकाळ रे पळेई जिबु। आमे बिना मूल्य रे किछि भी खाइबुनु, जहाँ भी खाइबु ताहर टंका आपण मानुकु देई देबु।
ବାହାଘରେ ଝିଅକୁ ଦେବାର ସବୁ ଟଙ୍କା ନଗଦ ଟଙ୍କା କନ୍ୟାର ପାଟିରେ ଏତେ ଗୁଡ଼ା ହାର ଦେଖିକି ଦୁର୍ବୁଦ୍ଧି ଯୋଗୁଁ ଲୋଭ ହେଇକି ଆମ ଖାଇବାରେ ନିଶାର ସବୁ କିଛି ପ୍ୟାକିଂ କରିଦିଏ ଆଉ ଗୋଟେ ଗୋଟେ ଲୋକକୁ ଧରିକି କନକ ରାଜୁ ନରସିଂହା ରାଓ ଆଉ ତାହାର ସ୍ତ୍ରୀ ଆମ ମାନଙ୍କୁ ଏଇଠି ପକେଇ ଦିଏ କନ୍ୟା ପାଲିଙ୍କି ନେଇକି ଆସିଥିବା ଦିନ ଚାକର ବଞ୍ଚି ଯାଇଛନ୍ତି ବାପା ସକାଳ ବି ହେଇଯିବ ଆଉ ଯଦି ଆମେ ଏବେ ତାଙ୍କୁ ଘୋଷାଡ଼ି ଘୋଷାଡ଼ିକି ସେ ଦଳ ପାଖକୁ ନେଇଯିବା ତାହେଲେ ସମସ୍ତେ ଜାଣିଯିବେ ହଁ ବାପା ସେ ପାଲ୍କି ଆଉ ଘୋଡ଼ାକୁ କିଛି କରିବାକୁ ପଡିବ ନହେଲେ ଗାଁ ମାନଙ୍କୁ ସନ୍ଦେହ ହେଇଯିବ ଏହିଭଳି ସକାଳ ହେଲା ପରେ ନିଜ ଘର ଅଗଣାରେ ଗାତ ଖୋଳି ସେଇ ଗାତରେ ପାଲିଙ୍କି ଆଣିଥିବା ଚାକରକୁ ଘୋଡ଼ାକୁ ଆଉ କନ୍ୟାକୁ ଜୀବନ୍ତ ହିଁ ପୋତୁଥିଲେ କିଛି ବର୍ଷ ପରେ ଖାଦ୍ୟରୁ ବାହାରିଥିବା ମୋ ହାତ ମୋ ବାପାର ଗୁଣ ଘର ପଛ ପଟରେ ଥିବା ମୋର ଝିଅର ମୁଣ୍ଡ ସେଇଠି କୁକୁର ବାହାର କରିକି ସେ କନାଗିରିର ରାସ୍ତାରେ ପକେଇ ଦିଏ ଆମେମାନେ ପ୍ରତିଶୋଧର ଆଳୁଅରେ ଜଳୁଛୁ ଆଉ ଆତ୍ମା ହେଇକି ଏଠି ବୁଲୁଛୁ ଆପଣ ପାଇଁ ଆମେ ଆଜି ବାହାରକୁ ଆସିପାରିଲୁ ଆମମାନଙ୍କର କାର୍ଯ୍ୟ କରେଇକି ଆମମାନଙ୍କୁ ମୁକ୍ତି ଦିଅନ୍ତୁ ଏହି ସବୁ କଥା ଶୁଣି ବସନ୍ତରାଓକୁ ନିଜ ଅଜା ନିଜ ବାପା ଓ ନିଜ ମାଙ୍କୁ ବହୁତ ଘୃଣା ଆସିଗଲା ସମ୍ପୂର୍ଣ୍ଣ ତୀର ନରକଙ୍କାଳକୁ ବାହାରକୁ କାଢି ତାଙ୍କୁ ଅନ୍ତିମ ସଂସ୍କାର କରି ମିଥ୍ୟା ଧନରେ ରୋଜଗାର କରିଥିବା ଟଙ୍କାକୁ ବାହାରକୁ କାଢି ଗରିବ ଲୋକଙ୍କୁ ଦେଇଦେଲା ଆଉ ଏବେ ଯେବେ ବି କୋଉ ବାଟୋଇ ଲୋଭୀ ପରିବାରକୁ ଯାଉଥିଲା ତାକୁ ପେଟ ଭରି ଭୋଜନ ଦେଇ ଉଚିତ ଆଦର ସ୍ନେହ ଦେଇ ଧ୍ୟାନ ରଖାଯାଉଥିଲା ଆଉ ବସନ୍ତରାଓ ନିଜ ସ୍ତ୍ରୀ ଆଉ ଅପୁ ସହିତ ଖୁସିରେ ରହି ସଚୋଟ ପଣିଆ ଆଉ ପରିଶ୍ରମରେ ଟଙ୍କା ରୋଜଗାର କଲା ଆଉ ନିଜ ପରିବାର ସହିତ ବହୁତ ଖୁସିରେ ବଞ୍ଚିଲା।